Hello friends, welcome to my channel Niki's World। ତ ଆଜି ଆମେ 4 ମାସ ଶିଶୁର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବିଷୟରେ କଥା ହେବା। 4 ମାସ ଶିଶୁଟି କ'ଣ କ'ଣ ସବୁ ଆକ୍ଟିଭିଟି କରିଥାଏ। ଏହା ପୂର୍ବରୁ ମୁଁ 0 ଟୁ 3 ମନ୍ଥ ଯାଏଁ ଶିଶୁର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବିଷୟରେ ମୁଁ ଭିଡ଼ିଓ ବନେଇଛି। ଆପଣ ମୋର ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। କେହି କେହି ଶିଶୁ 4 ମାସ ସୁଦ୍ଧା ପେଟେଇ ପଡ଼ନ୍ତି, ନହେଲେ ଆପଣ ପେଟେଇକି ଶୋଇଦେଲେ ସେ ତା'ର ମୁଣ୍ଡ ସହିତ ବେକ ଏବଂ ଛାତିକି ଉପରକୁ ଉଠେଇ ପାରେ। ବେକକୁ ଉଠେଇଲା ପରେ ବାମ ଏବଂ ଡାହାଣକୁ ବୁଲେଇ ପାରେ। ବେକରେ ଶକ୍ତି ଆସିଯାଇଥାଏ। ଏବେ ଶିଶୁଟି ତା'ର ବେକକୁ ଷ୍ଟ୍ରେଟ୍ ରଖିପାରେ। ନେକ୍ ଉପରେ ପୁରା କଣ୍ଟ୍ରୋଲ୍ ଆସିଯାଇଥାଏ। ଶିଶୁଟି ସିଧା ଶୋଇଥିଲା ବେଳେ ତା'ର ଗୋଡ଼କୁ ଉପରକୁ ଉଠେଇ ପାଟି ପାଖକୁ ନେବାକୁ ଚେଷ୍ଟା କରିଥାଏ। ଗୋଡ଼ ସହିତ ଖେଳିଥାଏ। ଏହା ହେଉଛି ଏକ ମାଇଲଷ୍ଟୋନ୍, ଏଥିରେ ଚିନ୍ତା କରିବାର ନାହିଁ। ଆଉ ଏହି ଟାଇମ୍ରେ ଆପଣ ଶିଶୁର ପାଦକୁ ସଫା ରଖନ୍ତୁ। ମାସରେ ଯେମିତି ଆପଣ ଶିଶୁଟିକୁ ଯାହା ଧରେଇଲେ, ଶିଶୁଟି ଧରୁଥିଲା, ବେଶୀ ସମୟ ଧରି ପାରୁନଥିଲା, ଛାଡ଼ି ଦେଉଥିଲା। ଏବେ କିନ୍ତୁ ବେଶୀ ସମୟ ଯାଏଁ ଧରିପାରେ। କୌଣସି ଖେଳନା ଦେଲେ ତାକୁ ବାଡ଼େଇ ବାଡ଼େଇ ଖେଳିଥାଏ। ବାଡ଼େଇବା ଦ୍ୱାରା ଯେଉଁ ସାଉଣ୍ଡ ଶୁଭେ, ତାହା ତାକୁ ଭଲ ଲାଗେ। ତା ପସନ୍ଦର ଜିନିଷ ଦେଖିଲେ ଖୁସି ହୋଇଯାଏ। ଖୁସି ଏକ୍ସପ୍ରେସନ୍ କରିବାର ତରିକା ହେଉଛି, ଶିଶୁଟି ଏକା ସାଙ୍ଗରେ ଗୋଡ଼ ହାତକୁ ବାଡ଼େଇକି ଖେଳିଥାଏ। ଏବେ ଆମେ କଥା ହେବା ସ୍ଲିପିଂ ବିଷୟରେ। ଶିଶୁଟି ଦିନ ରାତି ମିଶେଇକି 14ରୁ 16 ଘଣ୍ଟା ଶୋଇଥାଏ। ଏବେ ବି ଶିଶୁଟି ରାତିରେ ଫିଡ୍ ପାଇଁ ମଝିରେ ମଝିରେ ଉଠିଥାଏ। ଡାଇଜେସନ୍ ଭଲ ହୋଇଯାଇଥାଏ। କୋଲିକ୍ ଏବଂ ଗ୍ୟାସ୍ ପ୍ରୋବ୍ଲେମ୍ ଥିଲେ ତାହା ଧୀରେ ଧୀରେ ଯିବାକୁ ଲାଗିଥାଏ। ଡାଇଜେଷ୍ଟିଭ୍ ସିଷ୍ଟମ୍ ମ୍ୟାଚିଓର ହେବାକୁ ଲାଗିଥାଏ। ଏହି ଟାଇମ୍ରେ କେହି କେହି ଶିଶୁ ଗଡ଼ିବାକୁ ଲାଗିଥାନ୍ତି। କୌଣସି ଜିନିଷ ଦେଖିଲେ ତା ପାଖକୁ ପହଞ୍ଚିବାକୁ ଚେଷ୍ଟା କରିଥାନ୍ତି। ତ ଏଇଟା ହେଉଛି ଟାଇମ୍ କି ଶିଶୁକୁ ରଖନ୍ତୁ। 4 ମାସରେ କାହାର କାହାର ଟିଦିଂ ମଧ୍ୟ ଷ୍ଟାର୍ଟ ହୋଇଯାଇଥାଏ, ଯାହାଫଳରେ କି ଶିଶୁମାନେ ସବୁ ଜିନିଷ ପାଟିରେ ପୁରେଇବାକୁ ଲାଗିଥାନ୍ତି। ହାତ ପାଦର ଆଙ୍ଗୁଠିକୁ ମୁହଁରେ ପୁରେଇବାକୁ ଚେଷ୍ଟା କରନ୍ତି। ଏଥିରେ ଚିନ୍ତା କରିବାର ନାହିଁ। ଏହା ହେଉଛି ଏକ ଗୁଡ୍ ସାଇନ୍ ଅଫ୍ ଡେଭଲପମେଣ୍ଟ। କେଉଁ କ୍ଷେତ୍ରରେ ଆପଣ ଶିଶୁକୁ ଡକ୍ଟରକୁ ନେଇକି ଦେଖାଇବେ? ଫାର୍ଷ୍ଟ ହେଉଛି, ଯଦି 4 ମାସ ହେଲାଣି, ଶିଶୁଟି ପାଟିରୁ ସାଉଣ୍ଡ ବାହାର କରୁନି। ସେକେଣ୍ଡ ହେଉଛି, ସାଉଣ୍ଡ ଶୁଣିଲେ ରେସ୍ପଣ୍ଡ କରୁନାହିଁ। ଥାର୍ଡ଼ ହେଉଛି, ଖେଳନା ଦେଲେ ଖେଳନା ପ୍ରତି କୌଣସି ଇଣ୍ଟରେଷ୍ଟ ଶୋ କରୁନାହିଁ। ତ ଏହି କ୍ଷେତ୍ରରେ ଆପଣ ଡକ୍ଟରକୁ ଯାଇକି ଦେଖାନ୍ତୁ। ଏବେ ଆମେ କଥା ହେବା କି ଆପଣ ଏଇ ଟାଇମ୍ରେ କ'ଣ କରିବେ। ତ ଆପଣ ଶିଶୁକୁ ଟିଭି ଆଉ ମୋବାଇଲରୁ ଦୂରେଇ ରଖନ୍ତୁ। ଏତେ ଛୋଟ ଶିଶୁକୁ ମୋବାଇଲ ଧରାନ୍ତୁ ନାହିଁ। ଆପଣ ଏନଗେଜ୍ ଶିଶୁକୁ ରଖିବା ପାଇଁ ତାକୁ ଖେଳନା ଦିଅନ୍ତୁ ଖେଳିବା ପାଇଁ, ଆଉ ମ୍ୟୁଜିକ୍ ଶୁଣେଇ ପାରିବେ। ସମୟରେ ଆପଣ ତା'ର ଭ୍ୟାକ୍ସିନ୍ ଦିଅନ୍ତୁ। ଘରକୁ ସଫାସୁତୁରା ରଖନ୍ତୁ। ତ ଏମିତି ବେବି କେୟାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।